ଲିଙ୍ଗରାଜ ଭଗବାନଙ୍କର ଯେଉଁ ଯାନିଯାତ୍ରା ଦିନକୁ ଦିନ ବନ୍ଦ ହେଇଯାଉଛି, ଅତି ଦୁଃଖର ବିଷୟ ଏବଂ କ୍ଷୋଭର ବିଷୟ। ଆମର ହାଣ୍ଡି ଭଙ୍ଗା ଜାତ ହେଉଛି କ'ଣ ନା, ଲିଙ୍ଗରାଜ ଭଗବାନଙ୍କର ଯେତେବେଳେ ଶିବରାତ୍ରି ଦିନ ମହାଦୀପ ଉଠେ, ତାପରେ ଯେଉଁ ଶନିବାରଟା ପଡ଼େ, ସେଥିରେ ମହାପ୍ରଭୁ ଲିଙ୍ଗରାଜ ଯାଆନ୍ତି କପିଳନାଥ ପାଖକୁ। କପିଳନାଥଙ୍କ ପାଖରେ ଶନି ଭଗବାନ ଅଛନ୍ତି। ସେଠି କହନ୍ତି, ଏଇ ଅଞ୍ଚଳରେ ଶନି ନ ଚଳୁ, ମାନେ ଶନି କାହାର ଅନିଷ୍ଟ ନ କରୁ। ଶନି ଭଗବାନ ଏଥିରେ ଖୁସି ହେଇ ସମ୍ମତି ଦିଅନ୍ତି, ଏଇ ଅଞ୍ଚଳରେ ଚାଲିବ ନାହିଁ। ଲିଙ୍ଗରାଜ ତାଙ୍କୁ ସେଥିପାଇଁ ହାଣ୍ଡିଭଙ୍ଗା ଜାତକୁ, ଏ ଗୋଟା ହାଣ୍ଡିଭଙ୍ଗା ଜାତ ନାଁରେ ନାମିତ। ସେଥିପାଇଁ ତାଙ୍କୁ ମୁଁ କପିଳନାଥଙ୍କୁ ତାଙ୍କର ଯେଉଁ ଚାପ, ତାଙ୍କର ଯେଉଁ ଯେକୌଣସି ସବୁ ଫଙ୍କସନ୍କୁ ନିମନ୍ତ୍ରିତ କରନ୍ତି। କିନ୍ତୁ ଏଗୁଡ଼ା 2015ରୁ ବନ୍ଦ ହେଇଯାଇଛି। ବନ୍ଦ ହେଇଯିବାରୁ ତା ସେଇଥିରୁ କ'ଣ କଲେ, ଏ ଖୁଣ୍ଟିଆ ମଲିଆମାନଙ୍କ ଭିତରେ ଆନ୍ଦୋଳନ ହେଲା। ତାକୁ କ'ଣ କଲେ ନା, ଆମ ହାଇକୋର୍ଟ ଜରିଆରେ ତାଙ୍କୁ ହାଇକୋର୍ଟ କହିଲା, ଯାହା ଆଗରୁ ଯାହା ସ୍ଥିତି ଅବସ୍ଥା ଥିଲା, ସେଇ ଗୋଟା କରାଯିବ। ତାହାଙ୍କୁ ଏ ଆମର ଓଡ଼ିଶା ସରକାର କାର୍ଯ୍ୟକାରୀ କରୁନି। ସେଥିପାଇଁ ଆମେ ବହୁତ ଦୁଃଖିତ ଓ ଅନୁତପ୍ତ।